ବହୁତ ପ୍ରକାର ଖଟା ଖାଇଥିବେ, ଟମାଟୋ ଭେଣ୍ଡି ଖଟା, ଟମାଟୋ ମୂଳା ଖଟା, ଟମାଟୋ ଖଜରା ଖଟା, ଆମ୍ବିଳ, ବହୁତ ପ୍ରକାର ଖଟା ଖାଇଥିବେ। କିନ୍ତୁ ମୁଁ ଆଜି ବନେଇବାକୁ ଯାଉଛି ଟମାଟୋ ବଡ଼ି ଖଟା, ରସୁଣ ଆଉ ଅଦା ଲଙ୍କାର ଛୁଙ୍କ ଦେଇକି, ଯାହା ଖାଇବାକୁ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ମୁଁ Sushree, welcome to my channel Sushree Sangeeta Odia kitchen. ଚାଲନ୍ତୁ ଆଜି ବନେଇବା ଆରମ୍ଭ କରିବା ଟମାଟୋ ବଡ଼ି ଖଟା। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଗରମ କରି ସେଥିରେ 1 ଟେବଲ ସ୍ପୁନ୍ ତେଲ ଦେଇଦେଇଛି। ସେଇଥିରେ ଆମେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ 2ଟି ଶୁଖା ଲଙ୍କା ପକେଇବା। ଏବେ ଫୁଟଣ ଫୁଟିଗଲାଣି, ସେଇଥିରେ କିଛି ଭେସୁଙ୍ଗା ପତ୍ର, ଏବେ ଆମେ ସେଇଥିରେ ସେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଲୁଣ ଦେଇ ତାକୁ ଘାଣ୍ଟି ଦବା ପାଇଁ ତାକୁ କଭର କରି ଟମାଟୋକୁ ନରମ ହବାକୁ ଛାଡିଦବା। ଟମାଟୋ ନରମ ହେଲାଣି କି ନାହିଁ? ହଁ, ଟମାଟୋ ପୁରା ନରମ ହେଇଗଲାଣି। ଏବେ ସେଇଥିରେ ଆମେ 1 ଟେବଲ ସ୍ପୁନ୍ ଜିରା ପାଉଡର, 1 ଟେବଲ ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇ ତାକୁ ଘାଣ୍ଟି। ଏବେ ସେଇଥିରେ ଅଧ ଗ୍ଲାସ ପାଣି ଦେଇଦବା। ଯେହେତୁ ଆମେ ଏବେ ଏଇଥିରେ ପାଣି ଦେଲା, ଆଉ ଟିକେ ନାକୁ ଲୁଣ ଦେଇଦବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆକୁ ଫୁଟିବାକୁ ଛାଡିଦବା। ଏବେ ଦେଖିବା, ଆମର ଟମାଟୋ ଖଟା ପୁରା ଫୁଟିଗଲାଣି। ଏବେ ଆମେ ସେଇଥିରେ ପୂର୍ବରୁ ଭାଜିକି ରଖିଥିବା କିଛି ବଡି ପକେଇକି ତାକୁ ଘୋଡେଇ ନବା। ଏବେ ତାକୁ କଭର କରିଦବା। ଏବେ ଟମାଟୋ ଖଟା ପୁରା ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦିଶୁଛି। ଏବେ ଆମେ ସେଇଥିରେ ଗୋଟେ ଅଦା, ରସୁଣ ଆଉ ଶୁଖା ଲଙ୍କାର ତଡ଼କା ଲଗେଇବା। ଆମେ ତାକୁ ଏବେ ଟମାଟୋ ଖଟାରେ ପକେଇ କରିଦବା। ଟମାଟୋ ଖଟା ପୁରା ରେଡି ହେଇଯାଇଛି। ଚାଲନ୍ତୁ ଏବେ ଟମାଟୋ ଖଟାକୁ ଆମେ ସର୍ଭ କରିବା। ଦେଖନ୍ତୁ ଏଇଠି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି ଆମର ଟମାଟୋ ବଡ଼ି ଖଟା। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.